ଭୀରୁଭୂମି ଉତ୍କଳ କୂଳରେ ତାର ପୁରପଲ୍ଲୀ ନଗର ପ୍ରାନ୍ତର ଜନପଦ ନଦୀତୀର ଓ ଶ୍ୟାମ ଅରଣ୍ୟ ତା କୂଳରେ ପୁଣି କାହିଁ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ଆମ ଦେବଦେବୀ ଯାହାଙ୍କ ଛତ୍ର ଛାୟା ତଳେ ଯାହାଙ୍କ ଆଶୀର୍ବାଦରେ ଆମେ ଉତ୍କଳବାସୀ ଆମ ଭାବନା ଆମ ବିଶ୍ୱାସ ଆମ ଜୀବନ ଜୀବିକା ସବୁରି ମୂଳରେ ସିଏ ଆମ ସଂସ୍କୃତି ଆମ ପରମ୍ପରା ଆମ ରୀତିନୀତି ସବୁ ସେଇ ଦେବଦେବୀଙ୍କୁ ନେଇ ଦେବଦେବୀଙ୍କ ପାଇଁ ଆସୁଣୁ ଆସିଛି ମାଆଙ୍କ ଆବାହନର ବେଳ ସବୁଠି ସଭିଏଁ ପାର୍ବଣ ମନସ୍କ ଦେବୀ ଆସୁଛନ୍ତି ସର୍ବଭୂତରେ ଶକ୍ତି ରୂପରେ ସେହି ଶକ୍ତିର ଆଧାରରେ ଆମ ମାଟିରେ ଅନେକ ଶକ୍ତିପୀଠ ସେମିତି ଏକ ଶକ୍ତିପୀଠର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚିକା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଇଏ ଆଉ ଏକ ଶକ୍ତିପୀଠ, ଶକ୍ତି ସ୍ୱରୂପିଣୀ ମା ଚର୍ଚିକାଙ୍କ ପୀଠ। କାହିଁକି କେଉଁ ଆବାହନ କାଳରୁ ରୁଚିକଗିରି ପାହାଡ଼ ଉପରେ ପୂଜା ପାଇ ଆସୁଛନ୍ତି ମା? ମା ସେ ଶକ୍ତିମୟୀ, ସକଳ ଶକ୍ତି ତାଙ୍କରି ପାଖରୁ ସୃଷ୍ଟି, ପୁଣି ତାଙ୍କରି ପାଖରେ ବିଲୀନ। ସେ ସୃଷ୍ଟି, ସ୍ଥିତି ଓ ପ୍ରଳୟର ନିୟନ୍ତ୍ରଣକାରୀ। ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର କାରଣ। ସେ ସଗୁଣ, ନିର୍ଗୁଣ, ନିରାକାରର ଆଦି କାରଣ। ସିଏ ହିଁ ଶବ୍ଦ, ସିଏ ହିଁ ଅକ୍ଷର, ସିଏ ପୁଣି ଶିଶୁର ପ୍ରଥମ ଉଚ୍ଚାରଣ ମା। ଅଭୟଦାୟିନୀ, ଶକ୍ତି ପ୍ରଦାୟିନୀ ମା ଚର୍ଚିକା। କଟକ ଜିଲ୍ଲାର ବାଙ୍କି, ବାଙ୍କି ସହରର ଅନତି ଦୂରରେ ମହାନଦୀ ଧାରରେ ଏକ ଛୋଟିଆ ପାହାଡ଼। ରୁଚକ ନାମକ ଏହି ପାହାଡ଼ ସିନା ଛୋଟିଆ, ହେଲେ ତା ଉପରେ ବସି ପୂଜା ପାଉଥିବା ମା ସାରା ଓଡ଼ିଶା ତଥା ଭାରତ ବିଦିତ ମା ଚର୍ଚିକା। ସେ ଜଗତମାତା, ତା ଆବିର୍ଭାବର ପଞ୍ଜିକା ଲେଖିବାର ଶକ୍ତି କାହାର? କେବଳ ଯାହା ଉପାଖ୍ୟାନ, କିମ୍ବଦନ୍ତୀ ଓ ଜନଶ୍ରୁତି। ଲୋକମୁଖର କଥା ଇଏ, ଶ୍ରାବଣ ମାସ ମହାନଦୀ ଓ ରୁଚକ ଗିରିର ପଦଧୌତ କରୁଥିବା ତାର ଶାଖା ରେଣୁକା ଏକୁଳ ସେକୁଳ ଖାଉଥାନ୍ତି। ସଞ୍ଜ ରତରତ ଘାଟର ଡଙ୍ଗା ଯେତେବେଳେ ଲୋକମାନଙ୍କୁ ପାର କରିସାରି ଫେରିବାକୁ ବସେ, ଏହି ସମୟରେ ଜଣେ ସୁନ୍ଦରୀ ସ୍ତ୍ରୀ ସେଠାରେ ପହଞ୍ଚି ନାଉରିଆକୁ ଆରପଟକୁ ପାରି କରିଦେବାକୁ ଅନୁରୋଧ ଜଣାଏ। ନାଉରୀ କହେ, ସଞ୍ଜ ହେଲାଣି, ଶୂନ୍ୟ ଡଙ୍ଗାରେ ଏକାକିନୀ ସ୍ତ୍ରୀ ଲୋକକୁ ବସେଇ ରାତିରେ ପାରି କରିବାର ନିୟମ ନାସ୍ତି। ନାଉରିଆ ଡଙ୍ଗା ବାହି ବୁଲି ଚାହାନ୍ତେ, ଦେଖେ ସେ ସ୍ତ୍ରୀ ଲୋକଟି ଅନ୍ତର୍ଦ୍ଧାନ ହୋଇଯାଇଛି। ଠିକ୍ ତାର ପର ମୁହୂର୍ତ୍ତରେ ଦେଖାଯାଏ ଯେ ମନ୍ଦାର ଫୁଲର ମାଳାଟିଏ ନଦୀର ପାଣି ସୁଅ କାଟି ଡଙ୍ଗା ସହିତ ସମାନ୍ତରାଳ ଗତିରେ ଭାସି ଭାସି ଚାଲିଛି। ନାଉରିଆ ଘାଟରେ ଡଙ୍ଗା ଭିଡ଼ି ଦେଖେ ତ ଫୁଲମାଳଟି କେଉଁଆଡ଼େ ଉଭେଇ ଯାଇଛି। ପରେ ଦେଖାଯାଏ ଯେ ରୋଚକଗିରି ପାହାଡ଼ ଉପରେ ଥିବା ଏକ ଆଙ୍କୁଳ ଗଛରେ ସେହି ଦିବ୍ୟ ମନ୍ଦାର ମାଳ। ରାଜାଙ୍କୁ ସ୍ୱପ୍ନାଦେଶ ହୁଏ, ଗଢ଼ା ହୁଏ ମନ୍ଦିର। ସ୍ଥାପନ ହୁଅନ୍ତି ଦେବୀ ପ୍ରତିମା, ଆହୁରି ବି ମାଆଙ୍କ ଆବିର୍ଭାବକୁ ନେଇ ଆଜି ସମୟରେ ଅନେକ ଗବେଷକ ଅନେକ ମତ ରଖନ୍ତି। ସେ ଜ୍ଞାନୀ ହଉ କି ଅଜ୍ଞାନୀ, ଧନୀ ହଉ କି ମାନେ, ମାଆଙ୍କ ପୀଠରେ ଯେ କେହି ପହଞ୍ଚିଗଲେ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ମାଆଙ୍କ ଚରଣାଶ୍ରିତ ହେବେ, ମାଆଙ୍କଠୁ ଆଶୀର୍ବାଦ ନେବେ। ସେହିଭଳି ମାଆଙ୍କ ପାଖରେ ଚରଣାଶ୍ରିତ ହୋଇଥିବା ଜଣେ ଭକ୍ତ ଆମ ସହିତ ଅଛନ୍ତି। ଏହି ହେଉଛି ସେଇ ପୁଣ୍ୟ ମହାନଦୀ, ପୁଣ୍ୟଭୂମି, ପୁଣ୍ୟଧାମ, ପୁଣ୍ୟଗର୍ଭା ଆମ ବାଙ୍କି ଭୂଖଣ୍ଡ। ଏ ବାଙ୍କି ଭୂଖଣ୍ଡର ଇଷ୍ଟଦେବୀ ହେଉଛନ୍ତି ମା ଚର୍ଚିକା।
ସମଗ୍ର ଓଡ଼ିଶାରେ ଏ ହେଉଛି ଗୋଟିଏ ପବିତ୍ର ଶକ୍ତି କ୍ଷେତ୍ର। ଯେଭଳି ଭାବରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ପୁରୀ ଶଙ୍ଖ କ୍ଷେତ୍ର, କୋଣାର୍କ ଅର୍କ କ୍ଷେତ୍ର, ଆଉ ଭୁବନେଶ୍ୱର ହେଉଛି ଏକାମ୍ର କ୍ଷେତ୍ର, ସେହି ନ୍ୟାୟରେ ଓଡ଼ିଶାର ଶକ୍ତି କ୍ଷେତ୍ର କହିଲେ ଆମେ ବାଙ୍କିକି ହିଁ ବୁଝିଥାଉ। ଏବଂ ଏ ଯେଉଁ ଇଷ୍ଟଦେବୀ ମା' ଚର୍ଚ୍ଚିକା ସତ୍ୟଯୁଗରୁ ଆବିର୍ଭୂତା, ରଣାସୁରକୁ ବଦ୍ଧ କରି ଦେବକୁଳକୁ ଦେବକୁଳ ଦ୍ୱାରା ଚର୍ଚ୍ଚିତ ହୋଇ ଅର୍ଚ୍ଚିତ ହୋଇଥିବାରୁ ମାଙ୍କର ନାମ ହେଲା ଚର୍ଚ୍ଚିକା। ଏବଂ ସେହିଦିନ ଠାରୁ ଏ ପୀଠରେ ପୂଜା ପାଇ ଆସୁଛନ୍ତି। ସମୟର ସୁଅରେ ଆଜି ରେଣୁକା ନଦୀରେ ସ୍ରୋତ ନାହିଁ, ନାଗଦଳଙ୍କ ଭିଡ଼ ଭିତରେ ଅସ୍ତିତ୍ୱ ହରାଇଛି ରେଣୁକା। ହେଲେ ସ୍ଥାନୀୟ ବାସିନ୍ଦା କୁହନ୍ତି ରୋଚକ ପାହାଡ଼ ବଢ଼ୁଛି, ଆହୁରି ବି ବଢ଼ୁଛି ମାଙ୍କ ସ୍ଥିତି ପ୍ରସ୍ତର। ମା ଚର୍ଚ୍ଚିକା ଦେବୀ ଅଷ୍ଟଭୁଜା, ସିଏ ଖଡ଼ଗ ଖର୍ପର ଧାରିଣୀ, ସିଏ ତ୍ରିଶୂଳ ଡମ୍ବରୁ ଧାରିଣୀ, ସିଏ ସର୍ପ ଅଙ୍କୁଶ କଟାମୁଣ୍ଡ ଧାରିଣୀ। ଦେବୀ ସବୁ ଉପରେ ଆସିନା, ସବୁ ଦେବୀପୀଠ ପରି ଚର୍ଚ୍ଚିକା ପୀଠରେ ମଧ୍ୟ ପାର୍ଶ୍ୱ ଦେବତାମାନେ ପୂଜା ପାଆନ୍ତି। ଏଠାରେ ମଧ୍ୟ ପଞ୍ଚମହାଦେବ ଓ ଶ୍ରୀମଙ୍ଗଳା ପୂଜା ପାଆନ୍ତି। ପରେ ପରେ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ସ୍ଥାପନା କରାଯାଇଛି। ଦେବୀଙ୍କ ସମ୍ମୁଖ ଭାଗରେ ଏବଂ ତାହାଠାରୁ ଅଳ୍ପ ନିମ୍ନରେ ଉପର ତଳ ହୋଇ କାଠରେ ତିଆରି ଦୁଇ ଗୋଟି ମଣ୍ଡପ ରହିଛି। ପ୍ରଥମ ମଣ୍ଡପକୁ ଶୂନ୍ୟବାହିନୀ ମଣ୍ଡପ କୁହାଯାଏ। ବାଙ୍କୀର ରାଜା ଶ୍ରୀ ପୀତାମ୍ବର ଶ୍ରୀଚନ୍ଦନଙ୍କ ରାଜତ୍ୱ କାଳରେ ଏହି ମଣ୍ଡପ ଦୁଇଟି ନିର୍ମିତ ହୋଇଥିଲା। ଏଭଳି ସୂକ୍ଷ୍ମ କାଠ କାରୁକାର୍ଯ୍ୟ ମଣ୍ଡିତ ମଣ୍ଡପ ବୋଧହୁଏ ଓଡ଼ିଶାରେ ଆଉ କେଉଁଠାରେ ଦେଖିବାକୁ ମିଳେନି। ସମୟର ଅନ୍ତରରେ ଏବେ କାଠମଣ୍ଡପ ଦୁଇଟିର ମରାମତି ହେବାର ସମୟ।